ପିଲା ସିଡ଼ି ନେଇ ଯଉ ସ୍ୱର୍ଗକୁ ଯିବୁ କି ସ୍ୱର୍ଗକୁ ସିଡ଼ି ବାନ୍ଧିବୁ ପିଲା ହଉ ନମସ୍କାର ୱେଲକମ୍ ବ୍ୟାକ୍ ଟୁ ମାଇ ଅନଦର ବ୍ଲଗ୍ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଯେ ବର୍ତ୍ତମାନ ଆମେ ବାହାରିଲୁ ଭଦ୍ରକ ଆଉ ଏବେ ବର୍ତ୍ତମାନ ଆମ ସାଙ୍ଗ ବର୍ତ୍ତମାନ ପଳେଇବ ଚେନ୍ନାଇ ନା ଦୁବାଇ ନା ମହାରାଷ୍ଟ୍ର ନା କେଉଁଠି କେଉଁଠି ଯିବ ବର୍ତ୍ତମାନ ମହାରାଷ୍ଟ୍ରରୁ ସେ ଯିବ ତାକୁ ବର୍ତ୍ତମାନ ନନ୍ଦନ ଯିବି ନେଇକି ଯାଉଛି ବର୍ତ୍ତମାନ ଛାଡ଼ିବା ପାଇଁ ଆମେ ବର୍ତ୍ତମାନ ତାଙ୍କ ଷ୍ଟେସନ ଡିଜେ କ୍ୟାନସଲ କରିଦେଖ ମୁଁ ଆଉଛି ହଁ ଯେଉଁ ଦେଖୁ ଏଇଠି ଆସି ଫୋନ୍ର କଥା ହଉଥିବି କୋଉଠି ଦୋକାନ ଚାବି ନେଇକି ଆସିଥିବି ଏଇଠି କଥା ହେବି ଦେଖୁ ଯିମିନି ମୁଁ ଛାଡ଼ ଟ୍ରେନ୍ ସାରା କଥା ହେଇଯିବି ନୁ ଟେନସନ ସିଏ ଗୋଟେ ହେଡ଼ଫୋନ କିଣି ଡିଜେ ନବୁ ତ 300 ରେଟ୍ ବଢ଼ିଗଲା କ'ଣ କହୁଛୁ ଯାଇନି କହୁଛି ମୋତେ ମାଗିଲା ଓଲେ ପଡ଼ିକି କୁଆଡ଼େ ଯିବ ଆସିଛି ମନ୍ଦିର ତିନି ଟଙ୍କା ଭେଟିଦେବ ପିଲା ସିଡ଼ି ନେଇଯୁ ସ୍ୱର୍ଗକୁ ଯିବୁ କି ସ୍ୱର୍ଗକୁ ସିଡ଼ି ବାନ୍ଧିବୁ ପିଲା ହଉ ଭାଉଜ ଏଇଠି ଶୁଣ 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 ଶୁଣୁ ନା ମୋ କଥା ପଚାରିବି ମୋ କଥା ଶୁଣ ସେ ଜୀବନି ମନା କରୁଛି ପୁରା ମଟ କାମ କର ଆଙ୍କ ପଳେଇଲା ଆଜି ସାବିତ୍ରୀ ବ୍ରତ ହଁ ତାକୁ ତମେ କିଛି ନ ଆଣିଥିବ ସେ ଜମକତ୍ର ନ ଆଣିକି ମନର ଗାଡ଼ି କତ୍ର ତ ନେଇ ଆଣିପାରିବ ସେତିକି କରିପାରିବ ତ ହଁ ଭାଇ ତାଙ୍କର ଟାଇମ୍ ହେଲାଣି ତମେ ଏତେ ମତେ ଭାଇ କରୁଥିଲ କ'ଣ ଚୁଟିଟାକୁ ସଲମାନ ଖାନ ଗୁଡ଼ା କାଟିଦେଇଛ ସେଇଦିନ କି ଲେଟ୍ ହେଇଗଲା ଝିଅଟା ଟିକେ ଧରିକି ଗଲୁନୁ ଆମେ ପହଞ୍ଚିଗଲୁ ବନ୍ଧ ଛକରେ ବର୍ତ୍ତମାନ ତା ବନ୍ଧ ପୁରା ରେଡ଼ି